ଗଛ ତଳେ ଭଙ୍ଗା କୁଡ଼ିଆ, ଗଛ ଉପରେ ବନ୍ଧାଯାଇଛି ମଞ୍ଚା, ଦିନ ବିତେ କୁଡ଼ିଆରେ ଆଉ ରାତି ବିତେ ମଞ୍ଚା ଉପରେ। ଏ କରୁଣ ଦୃଶ୍ୟ ହିଁ ବୟାନ କରୁଛି ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳର ବିକାଶର ନଗ୍ନ ଛବି। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସ୍ଥିତିରେ ଦୁଇ ନାତୁଣୀକୁ ନେଇ ଦିନ କାଟୁଛନ୍ତି ସୁନ୍ଦରଗଡ଼ କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ପାହାଡ଼ଘେରା ବସଡ଼ା ଗାଁର ଏକ ବୃଦ୍ଧ ଦମ୍ପତି। ପୁଅ ଚାଲିଗଲା ପରେ ବୋହୁ ଆଉ କାହା ସହ ଚାଲିଗଲା, ବୃଦ୍ଧଙ୍କ ପାଖରେ ରହିଗଲେ ଦୁଇ ଝିଅ। ବୁଢ଼ା ବୁଢ଼ୀ ଦୁଇଟାଙ୍କ କାନ୍ଧରେ ରହିଲା ଦୁଇ ନାତୁଣୀଙ୍କର ବୋଝ। ବୟସର ଅପରାହ୍ନରେ ଖଟିବା ପାଇଁ ଅସମର୍ଥ ଗମ୍ଭା, ତଥାପି ହାର ମାନି ନାହାନ୍ତି ସେ। ସାମର୍ଥ୍ୟ ଅନୁସାରେ ମୂଲ ଲାଗି ନିଜ ସ୍ତ୍ରୀ ସହ ପୋଷୁଛନ୍ତି ଦୁଇ ନାତୁଣୀକୁ, କିନ୍ତୁ ଘର ଖଣ୍ଡେ କରିବା ପାଇଁ ଅସମର୍ଥ ସେ। ଜମିପଟା ଥାଇ ମଧ୍ୟ ମିଳିପାରିନି ସରକାରୀ ଆବାସ ଖଣ୍ଡିଏ, ବାଧ୍ୟ ହୋଇ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ସମସ୍ତେ। ଗମ୍ଭାଙ୍କ ପାଖରେ କେବଳ ରାସନ କାର୍ଡରେ ସୀମିତ ସମସ୍ତ ସରକାରୀ ସହାୟତା। ମାନେ ଆଗର ମାନେ ପଠା ଜାଗାର ଅଜା ବୁଡ଼ାର ଜାଗାର ମାନେ ପଠା ଜାଗାର ମୁଇଁ ସେ ମୁଇଁ ରହୁଛି, ମାନେ ଘର ନାହିଁ ଦୁଆର ନାହିଁ, ହେଲେ ମୋର କେମିତି ମାନେ ଉଷମ ଘରଟା ମାନେ କୋଠାରେ ଚାଇ କରି ମୁଇଁ ରହୁଛେ, ହେଲେ ମଚା ଗୋଟେ ଉପରେ ଗଛ ଉପରେ ବନାଇଛେ ସେଠି ଶୋଇଛେ। ଅଜା ଆଈମାନଙ୍କ ସାଙ୍ଗେ ରହୁଛୁ, ସରକାର କହିବେ ଯଦି ଅତି ଶୀଘ୍ର ଆମକୁ ଘର ଗୋଟେ ତିଆରି କରିଦିଅନ୍ତା, ଆମେ ଭଲରେ ଶାନ୍ତିରେ ଆଉ ରହିପାରମୁ। ବୃଦ୍ଧ ବୟସରେ ମଞ୍ଚା ଉପରକୁ ଚଢ଼ିବା ଭାରି ମୁସ୍କିଲ ହେଉଛି, କିନ୍ତୁ କରିବେ ତ କରିବେ ବା କ'ଣ, ଜୀବନ ବଞ୍ଚିବା ସହ ନାତୁଣୀକୁ ବି ବଞ୍ଚାଇବାକୁ ହେବ। ସେପଟେ ଦିନରେ ଯେଉଁ ଘରେ ରହୁଛନ୍ତି ତାହା ବି ନିରାପଦ ନୁହେଁ, ଏହି ବୟସରେ କାମ କରି ଯାହା ପାଉଛନ୍ତି ସେଥିରେ ଚାରିଜଣ ଦୁଇଓଳି ଦୁଇ ମୁଠା ଖାଇବା ମୁସ୍କିଲ, ଆଉ ଏଥିରେ ଘର କରିବାକୁ ସମ୍ବଳ ଆସିବ ବା କେଉଁଠୁ। ଏହି ଅବସ୍ଥାରେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଇଏ ଦେଖନ୍ତୁ ଆଜ୍ଞା, ତାର ଘର ଏଇ ଯେ ଇଏ ପୁଆଳ ଛାଇକି ରହିଛି, ଆଉ ଜୀବଜନ୍ତୁଙ୍କ ଭୟରେ ସେ ଗଛ ଉପରେ ମଞ୍ଚା ବାନ୍ଧିକି ରହିଛି, ତ ତେଣୁ କରିକି ଯଦି ସରକାର ତାଙ୍କୁ ଯଦି କିଛି ଯଦି ଇଏ ଘର ଖଣ୍ଡେ ଦିଅନ୍ତେ, ହେଲେ ସିଏ ତାର ଦୁଇ ନାତୁଣୀ ଆଉ ତା ସ୍ତ୍ରୀଙ୍କୁ ଧରିକି ସିଏ ଚାରିଜଣ ସୁଖରେ ରହିପାରନ୍ତେ। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସରକାରୀ ଯୋଜନା, କାହା ସ୍ୱାର୍ଥରେ କାମ କରୁଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ, କାହା ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ, ଏହା କ'ଣ ନମ୍ବର ୱାନ୍ ରାଜ୍ୟର ବାସ୍ତବ ଚିତ୍ର? ଏଠି ବାସ୍ତବଠୁ ବହୁ ଦୂରରେ ବିକାଶ। ମାଟି ତଳେ ପ୍ରାଯୁଜ୍ୟ, ମାଟି ଉପରେ ଦୁଃଖର ପାହାଡ଼, ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ପଛଡ଼ା ଗ୍ରାମର ଗମାମୁଣ୍ଡାଙ୍କ ଦୁଃଖ। ଏଠାରେ ବର୍ଷରୁ ଉର୍ଦ୍ଧ ହେବ ଗମାମୁଣ୍ଡା ନିଜେ ଗଛ ଉପରେ ମଚା କରି ରହୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ଯୋଜନା ସାତ ସପନ ଦେଖାଯାଉ। ଗମାମୁଣ୍ଡାଙ୍କ ପାଇଁ କେବେ ଯୋଜନା ପହଞ୍ଚି ପାରୁଛି? ସୁନ୍ଦରଗଡ଼ ବଣେଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।